ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ ଯେତେବେଳେ ଗୋଟେ ଭୁଲ ଯୋଗୁଁ ସେ ଅନେକ କିଛି ହରାଇ ଦିଏ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ। କାରଣ ଦୁନିଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଖାଲି ହାତରେ ଆସିଥିଲ ଓ ଖାଲି ହାତରେ ଚାଲିଯିବ, ଯାହା କିଛି ଆଜି ତୁମର ଗତକାଲି ଅନ୍ୟରେ ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ସ୍ୱର୍ଗରେ ସବୁକିଛି ଅଛି କିନ୍ତୁ ମୃତ୍ୟୁ ନାହିଁ, ଗୀତାରେ ସବୁକିଛି ଅଛି କିନ୍ତୁ ମିଛ ନାହିଁ, ଦୁନିଆରେ ସବୁକିଛି ଅଛି କିନ୍ତୁ କାହାରି କି ଶାନ୍ତି ନାହିଁ, ଆଜିର ମଣିଷ ପାଖରେ ସବୁକିଛି ଅଛି କିନ୍ତୁ ଧୈର୍ଯ୍ୟ ନାହିଁ। ସୁଗନ୍ଧ ନଥିବା ଫୁଲର ମହତ୍ତ୍ୱ ଯେପରି ଜଣାପଡ଼େ ନାହିଁ, ସଦ୍ଗୁଣ ନଥିବା ଲୋକଙ୍କର ମହତ୍ତ୍ୱ ସେପରି ଜଣାପଡ଼େ ନାହିଁ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ମନ୍ଦିର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ, ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ଜିନିଷ ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ସବୁ ସହୁଥିବା ଲୋକ କେବେ ବୋକା ହୋଇନଥାଏ, କାରଣ ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସିଏ ମଦ ଶୁଣେଇପାରେ। ବଞ୍ଚିଥିଲା ବେଳେ କେହି ପଚାରିବେନି, ନିନ୍ଦା ଅପବାଦ ଅପପ୍ରଚାର କରିବେ, କିନ୍ତୁ ମରିଗଲା ପରେ ଆଶ୍ୱାସନା ସାନ୍ତ୍ୱନା ଓ ଶ୍ରଦ୍ଧାଞ୍ଜଳି ଏସବୁ ମିଛ ଅଭିନୟ। ମଣିଷ ଅପରାଧ କରି ଦୁନିଆଠାରେ ବଞ୍ଚିବାକୁ ଚାହିଁଥାଏ, କିନ୍ତୁ ସେ ବିଚରା ଜାଣିନଥାଏ ଯେ ଦଣ୍ଡ ଦୁନିଆ ନୁହେଁ ସମୟ ଦେଇଥାଏ। ବନ୍ଧୁମାନେ, କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକିନା ରୋଗ ଆଉ ଦରିଦ୍ରତା ଆସିବାର ଅଧିକା ସମୟ ଲାଗିନଥାଏ। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି ଭିତରେ ଚେର କାଟନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଭଲ ବନ୍ଧୁ। ବନ୍ଧୁମାନେ, କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। କିଛି କଥା କହିଦେଲେ ମନ ହାଲୁକା ହୋଇଯାଏ, କିନ୍ତୁ ମନର କଥା ତାକୁ କହିବା ଉଚିତ ଯେ ଆପଣଙ୍କ ମନକୁ ବୁଝିପାରୁଥିବ। ଆଶା ହେଉଛି ଦୁଃଖର କାରଣ, ତେଣୁ କେବେ କାହାଠାରୁ କିଛି ଆଶା ନକରି ନିଜ ଦାୟିତ୍ୱ ସଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ କେବେ ଦୁଃଖ ଅନୁଭବ କରିବେ ନାହିଁ। ପତ୍ର ଯେପରି ଝଡ଼ିବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେପରି ମଣିଷ ବଦଳିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରିଥାଏ। ବନ୍ଧୁ, ଦିନେ ଜୀବନକୁ ମୃତ୍ୟୁ ଡାକି ପଚାରିଲା, ସମସ୍ତେ ତ ତୋତେ ଭଲ ପାଆନ୍ତି ହେଲେ ମୋତେ ଘୃଣା କରନ୍ତି କାହିଁକି? ଜୀବନ ଉତ୍ତର ଦେଲା, କାରଣ ମୁଁ ଗୋଟେ ସୁନ୍ଦର ଆଉ ମିଥ୍ୟା, ଆଉ ତୁ ଏକ ଯନ୍ତ୍ରଣାଦାୟକ ସତ୍ୟ। ଗଛଟି ବୁଢ଼ା ହେଲେ ଫଳ ସିନା ଦେବନି, ହେଲେ ଛାଇ ତ ଦେବ। ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେନି, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। କଥା ରଖିପାରିବନି, ସେଇ କଥା କାହାକୁ ଦିଅ ନାହିଁ, କାହିଁକି ନା ତୁମର ଏଇ ମିଛ ପ୍ରତିଶ୍ରୁତି କା ଉଠରୁ ସବୁଦିନ ପାଇଁ ହସ ଛଡ଼ାଇ ନିଏ। ବନ୍ଧୁମାନେ, ନିଶ୍ୱାସ ଓ ବିଶ୍ୱାସ ଦୁଇଟି ଯାକ ଜିନିଷ ଏକାଭଳି ହୋଇଥାଏ। ନିଶ୍ୱାସ ବନ୍ଦ ହେଲେ ମଣିଷ ମରିଯାଏ, ଆଉ ବିଶ୍ୱାସ ବନ୍ଦ ହେଲେ ସମ୍ପର୍କ ସରିଯାଏ। ବନ୍ଧୁମାନେ, ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ସମୟକୁ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ସେ ନିଶ୍ଚୟ ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ
ତାହେଲେ ତୁମେ ନିଜ ଆଖିରେ ଦେଖିବ। ଯାହାର ବିଚାର ଅଦାଲତ କରିପାରେ ନାହିଁ ତାହାର ବିଚାର ସମୟ କରିଥାଏ। ଆଉ ସମୟ ଯେତେବେଳେ ବିଚାର କରେ ସେତେବେଳେ ସାକ୍ଷୀ ନା ପ୍ରମାଣର ଆବଶ୍ୟକ ଥାଏ। ବନ୍ଧୁ, ଆଜିର ମଣିଷ ବିଷଧର ସାପଠାରୁ ଅଧିକ ଭୟଙ୍କର ଅଟନ୍ତି। ସର୍ପ ନିଜର ସୁରକ୍ଷା ଲାଗି ଚୋଟ ମାରେ, ହେଲେ ମଣିଷ ନିଜର ସ୍ୱାର୍ଥ ଓ ସୁଖ ଶାନ୍ତି ନିମନ୍ତେ ଚୋଟ ମାରନ୍ତି। ସତର୍କ ହୁଅନ୍ତୁ ବନ୍ଧୁ। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା ହଜାର ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେପରି ମନୁଷ୍ୟର ଅହଙ୍କାର ତା'ର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ବନ୍ଧୁ ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର। ଜୟ ଜଗନ୍ନାଥ।